Jaya Warnati Ki. ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତା ଚେତନାର ଅନବଦ୍ୟ ସୃଷ୍ଟି ଇଏ ନୂଆ ଓ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଆଗାମୀ ଓଡ଼ିଶା ଯୁବ ଓଡ଼ିଶା ଏଇ ଯେଉଁ ମହାମନ୍ତ୍ର ଆଜି ଆଗାମୀ ପିଢ଼ି ଯେଉଁ ପୁଅ ଝିଅମାନେ ଅଛନ୍ତି ମହାବିଦ୍ୟାଳୟ ସ୍ତରରେ ତାଙ୍କ ଭିତରେ ଭରିଦେବା ପାଇଁ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ସେ କ୍ରୀଡ଼ା ହେଉ ସେ ସଂସ୍କୃତି ହେଉ ସେ ନାଚ ହେଉ ଗୀତ ହେଉ ବକ୍ତୃତା ହେଉ ନେତୃତ୍ୱ ନେବାର କଳା ହେଉ ଏବଂ ଯେକୌଣସି କଳା ଅଛି ସେକୁ ବିକଶିତ କରି ଆଗାମୀ ଦିନରେ ଏ ରାଜ୍ୟ ପାଇଁ ଏ ଜାତି ପାଇଁ ଏ ସମାଜ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ଇଏ ହେଉଛି ଏକ ପ୍ରସ୍ତୁତି ପର୍ବ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁରେ ମୋ ପିଲାମାନେ ତାଙ୍କ ଭିତରେ ବହୁତ ପ୍ରତିଭା ଅଛି ଯେଉଁର ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆଜି ହେଇଛି ମହାବିଦ୍ୟାଳୟ ସ୍ତରରେ ମୁଁ ଆଶା କରିବି ମୋ ପିଲାମାନେ ଆଗାମୀ ଦିନରେ ଭଲ ପ୍ରତିଭା ନେଇକି ବାହାରିବେ ଭଲ ମଣିଷ ହିଁ ବାହାରିବେ ସ୍ୱାଗତ ଜଣାଇବା ପିଲାମାନଙ୍କୁ ଅନୁରୋଧ କରିବି ଆଉ ଆମେ ସମସ୍ତେ ଆଜି ତାଙ୍କରି ପାଦ ପଦ୍ମରେ ପ୍ରଣାମ କରୁଅଛୁ ଉଦ୍ଘାଟନୀ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏହା ହେଉଛି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯୁବକମାନେ ଯେଉଁ ଛାତ୍ରଛାତ୍ରୀମାନେ ହେଉଛନ୍ତି ଯୁବକ ଯୁବତୀ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ସେ ସମାଜସେବା ହେଉ ସେ ସାଂସ୍କୃତିକ ଚେତନା ହେଉ ବା ସେ ଖେଳ ପାଇଁ ଅନୁରାଗ ହେଉ ସେ ପ୍ରତିଭାକୁ କେମିତି ବିକଶିତ କରିବ କାରଣ ସେମିତି ବର୍ତ୍ତମାନର ପିଲାମାନେ ଆଗାମୀକାଲିର ଭବିଷ୍ୟତ ଖେଳ ମାଧ୍ୟମରେ ସେମାନେ ସୁସ୍ଥ ରହିବେ ନାଚ ଗୀତ ମାଧ୍ୟମରେ ସେମାନଙ୍କର ମାନସିକ ସନ୍ତୁଳନ ରହିବ ସମାଜସେବା ମାଧ୍ୟମରେ ସେମାନେ ସମାଜ ପାଇଁ ଆଦର୍ଶ ହୋଇପାରିବେ ତେଣୁ ଏମିତି ଗୋଟେ ବିବିଧତାକୁ ନେଇ ପିଲାମାନଙ୍କ ଭିତରେ ତାଙ୍କର ଚେତନାର ଉତ୍ତରଣ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ନିହାତି ପ୍ରଶଂସା ନୂତନ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ